ଯେହେତୁ ଭଣଜା ଘରକୁ ଆଇଛନ୍ତି କହିଦିଅ ଲାଇକ୍ କର ସମସ୍ତେ ମତେ ଲାଇକ୍ କର ସେୟାର କର ସବସ୍କ୍ରାଇବ କର ଆଉ ଢେର ସାରା ଭଲ ପାଇବା ଦିଅ ଢେର ସାରା ଭଲ ଖାଇବା ଦିଅ। ଆଶା କରେ ଆପଣ ମାନେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଭଲରେ ଥିବେ ଜୟ ଜଗନ୍ନାଥ। ଦେଖନ୍ତୁ କେମିତି ଦୁଷ୍ଟ ହଉଛି ଦୁଷ୍ଟ ଭଣଜାଟା ଆଜି ଆସିଅଛି ଘରକୁ। ମାଛ ଝୋଳ ଖାଇବ। ମାଛ ଝୋଳ ତମକୁ କେମିତି ଲାଗିବ? ଭଲ ଲାଗିବ ମାଛ ଝୋଳ ତାକୁ ଭଲ ଲାଗିବ। ଗୁଲୁ ଭଣଜାଟା ଆମର ହିରୋ ଟୋକା। ଚୁଟି ବଡ଼ ବଡ଼। ତମେ କ'ଣ ପାଠ ପଢ଼ିଛ କହିଦିଅ ତ? ଆମ ଦେଶର ନାମ ଭାରତ ଆମ ରାଜ୍ୟର ନାମ ଓଡ଼ିଶା ଆମର ପ୍ରଧାନମନ୍ତ୍ରୀଙ୍କ ନାମ କହିଦିଅ। ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହଁ ନା ନାଇଁ? ତମ ଗ୍ରାମର ନାମ ପଞ୍ଚାୟତ ତମ ଗ୍ରାମର ନାମ ତମ ଗାଁର ନାମ କଖେରୁମାଲ ତମ ବ୍ଲକ ରିଆମାଲ ତମ ପଞ୍ଚାୟତ ମଳିପଡ଼ା ମଳେଇପଡ଼ା ତମ ପୋଲିସ ଷ୍ଟେସନ ରିଆମାଲ। ତୁମେ ଗୁଡ୍ ବୟ କି ବ୍ୟାଡ୍ ବୟ? ଗୁଡ୍ ବୟ। ତମେ ତ ବ୍ୟାଡ୍ ବୟ। କେମିତି ଦୁଷ୍ଟ ହଉଛି ଦେଖନ୍ତୁ। ୟାକୁ ମଧ୍ୟ ଢେର ସାରା ଭଲ ପାଇବା ଦିଅ ଗାଇସ୍। ତମେ କ'ଣ ଗୀତ ଶିଖିଛ ଗୋଟେ ଗାଇଦିଅ ତ? ଗୋଟେ ଇଂଲିଶର ଯୋଉ ଗୀତଟା ଗ୍ଲାସ୍ ମିସ୍କାଚ୍ ହାପି ନ୍ୟୁ ଇୟର୍ ରିଙ୍କୁ ମାମୁ ଗୀତଟା ଗାଅ ବୋଇଲେ ନହେଲେ ମୁଁ ଆଉ କଥା ହେବିନି। ଗାଅ। କୋଉଟା ଗାଇବି? ଡମ୍ ଡମ୍ ଡମରୁ ବାଜେ ଡମ୍ ଡମ୍ ଡମରୁ ବାଜେ ବମ୍ ବମ୍ ବୋଲା ଡମ୍ ଡମ୍ ଡମରୁ ବାଜେ ବମ୍ ବମ୍ ବୋଲା ଡମ୍ ଡମ୍ ଡମରୁ ବାଜେ ବମ୍ ବମ୍ ବୋଲା ହେଇଟା ସଲା। ଭାଇ ଚଢ଼େଇ ଭାଇ ଚଢ଼େଇ ତୋ ମା ଯାଇଛି ଏଟା ପାରମ୍ଭ ନାଇଁ ଶିଖି ମୁଇଁ। ହଉ ଠିକ୍ ଅଛି ଗାଇସ୍ ବାଏ।